ଫ୍ରେଣ୍ଡ ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ ଯଦି ଆପଣଙ୍କ ଫୋନକୁ ଇନବକ୍ସରେ ମେସେଜ୍ ଆସୁଛି ବା ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ମେସେଜ୍ ଆସୁଛି, ସିଧାସଳଖ କହିବାକୁ ଗଲେ ଯଦି ଆପଣଙ୍କ ଫୋନକୁ କୌଣସି ନୋଟିଫିକେସନ୍ ଆସୁଛି, ତାହେଲେ ଆପଣଙ୍କ ଫୋନରେ ଏମିତି ଏକ ସିକ୍ରେଟ୍ ଜିନିଷ ହେବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଅନ୍ୟ ଯିଏ ବି ଦେଖିବ ନା, ନିହାତି ଏବାର ଆପଣଙ୍କୁ ପଚାରିବ ଯେ ଭାଇ ତୋର ନୋଟିଫିକେସନ୍ ଆସିଲା ବେଳକୁ ଫୋନରେ ଏମିତି କେମିତି ହେଉଛି, କ'ଣ ରହିଛି ସେ ସିକ୍ରେଟ୍ ଜିନିଷଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଏଇଠି ଆପଣ ଯେଉଁ ଉପରେ ଗୋଟେ ଜିନିଷ ଦେଇଛି ଅନ୍ କରିବା ପାଇଁ, ସିମ୍ପଲି ତାକୁ ଅନ୍ କରିବେ। ଅନ୍ କଲେ ଆପଣଙ୍କ ଆଗରେ ବହୁତ ସାରା ପରମିସନ୍ ମାଗିବ ଆଲାଉ କରିବା ପାଇଁ, ବହୁତ ସାରା ଅନ୍ କରିବା ପାଇଁ ମାଗିବ। ସିମ୍ପଲି ଯେପର୍ଯ୍ୟନ୍ତ ଯାଏଁ ସେଇଟା ଅନ୍ ନ ହୋଇଛି, ତା ଉପରେ ଓକେ କରିକି ସବୁ ଆଲାଉ କରି ଚାଲନ୍ତୁ। ତାପରେ ଫ୍ରେଣ୍ଡସ୍ ଆପଣଙ୍କ ଆଗରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସିମ୍ପଲି ମୁଁ ଏଠି ଫାଷ୍ଟରେ ଓକେ କରୁଛି, କେଉଁଭଳି ଭାବରେ ପୁରା ତଳୁ ଉଠିକି ଦେଖିପାରୁଥିବେ ଯେଉଁ ନୋଟିଫିକେସନ୍ର ଚିହ୍ନ ଆସୁଛି, ସେଇଭଳି ଭାବରେ ପୁଣି ସେକେଣ୍ଡରେ ଓକେ କରୁଛି, ଦେଖିପାରୁଥିବେ କେଉଁଭଳି ଭାବରେ ନୋଟିଫିକେସନ୍ ଅପସନ୍ ଆସୁଛି, ଯେଉଁଟା ପସନ୍ଦ ଲାଗିବ ତାକୁ ଖାଲି କ୍ଲିକ୍ କରିଦେବେ। ଏତିକି କରିକି ଛାଡ଼ି ଦିଅନ୍ତୁ, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରି ଦେଖାଇ ଦେଉଛି, ତ ମୁଁ ମୋ ସେକେଣ୍ଡ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରୁଛି, ପରେ ନିହାତିରେ ମୁଁ ହାଏ ମେସେଜ୍ କରୁଛି, ନିହାତି ଭାବେ ଦେଖିପାରୁଥିବେ କେବଳ ଗୋଟେ ଫଟୋ ହେଇକି ଉପରକୁ ଯାଉଛି। ଏଇଭଳି ଭାବରେ ଆପଣଙ୍କୁ ଯିଏ ବି ମେସେଜ୍ କରିବ ତାର ପୁରା ଏଇ ଟାଇପ୍ର ସିମ୍ବଲ୍ ଆସିବ, ନହେଲେ ଫେସବୁକ୍ରେ ମେସେଜ୍ ଆସିଲେ ବି ଏଇଭଳି ଭାବରେ ପୁରା ସିମ୍ବଲ୍ ଆସିବ। ଖାଲି ଥରେ ଟ୍ରାଏ କରନ୍ତୁ, ତାପରେ କିଭଳି ଲାଗୁଛି ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ନୋଟିଫିକେସନ୍ ଆନିମେସନ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଫାଷ୍ଟରେ ହିଁ ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ, ସେଠୁ କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି, ସେଠୁ ଓକେ କରିକି ବି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ।